ନମସ୍କାର। ଶବ୍ଦ ସମ୍ଭାରରେ ମୁଁ ସାଗରିକା ଆଜି ନେଇ ଆସିଛି ମୋର ସ୍ୱରଚିତ କବିତା ଘର। କବିତାର ଶୀର୍ଷକ ଘର। ଘର ସମ୍ପର୍କର ଏକ ମଜବୁତ ଡୋର, ଘର ସହଯୋଗର ଏକ ନିବିଡ଼ ବନ୍ଧନ, ସ୍ନେହ ପ୍ରେମ ମମତାର ବନ୍ଧନର ଧାରାରେ ବନ୍ଧା ଏକ ପରିବାର। ଘର ଯାହା ବ୍ୟକ୍ତି ସୁରକ୍ଷାର ଏକ ଅଭିନବ ବଳୟ, ଜନ୍ମରୁ ମୃତ୍ୟୁ ଯାଏ ଏକ ନିର୍ଭୟ ଆଶ୍ରୟସ୍ଥଳ। ଘର ଯାହା ବ୍ୟକ୍ତି ସୁରକ୍ଷାର ଏକ ଅଭିନବ ବଳୟ, ଜନ୍ମରୁ ମୃତ୍ୟୁ ଯାଏ ଏକ ନିର୍ଭୟ ଆଶ୍ରୟସ୍ଥଳ। ତଥାପି କାହିଁକି ସଂଜ୍ଞାହୀନ ଲାଗେ ଏହି ଘରର ପରିଚୟ? ମଥାରେ ଲାଲ ସିନ୍ଦୁର, ହାତରେ ହାତେ ଶଙ୍ଖା ଚୁଡ଼ି, ପାଦରେ ଛମଛମ ପାଉଁଜି, ମୁଣ୍ଡରେ ରଙ୍ଗୀନ ଓଢ଼ଣୀ। ମଥାରେ ଲାଲ ସିନ୍ଦୁର, ହାତରେ ହାତେ ଶଙ୍ଖା ଚୁଡ଼ି, ପାଦରେ ଛମଛମ ପାଉଁଜି, ମୁଣ୍ଡରେ ରଙ୍ଗୀନ ଓଢ଼ଣୀ। ବେଦୀରୁ ଓହ୍ଲାଇ ସବାରିରେ ବସିଲି, ଲୁହରେ କୋହରେ ଭିଜିଗଲା ଆଖି। ଝାପ୍ସା ଦିଶୁଥିଲା ମାଆର ମୁହଁ, କ୍ଷୀଣ ଶୁଭୁଥିଲା କରୁଣ କାନ୍ଦସ୍ୱର। ଶୈଶବର ଧୂଳିଖେଳ, ତାରୁଣ୍ୟର ହସ କୌତୁକ ରହିଗଲା ପଛରେ, ପର ହୋଇଗଲା ବାପଘର। ଶୈଶବର ଧୂଳିଖେଳ, ତାରୁଣ୍ୟର ହସ କୌତୁକ ରହିଗଲା ପଛରେ, ପର ହୋଇଗଲା ବାପଘର। ଟୋପାଏ ସିନ୍ଦୁର ବଦଳାଇ ଦିଏ ଗୋତ୍ର, ଦିଭାଗ କରିଦିଏ ଘର, ଗୋଟେ ପଟେ ବାପଘର, ଆରପଟେ ଶାଶୁଘର। ଟୋପାଏ ସିନ୍ଦୁର ବଦଳାଇ ଦିଏ ଗୋତ୍ର, ଦିଭାଗ କରିଦିଏ ଘର, ଗୋଟେ ପଟେ ବାପଘର, ଆରପଟେ ଶାଶୁଘର। ଛୋଟ ଗୋଟେ ଟୋପା ସିନ୍ଦୁର ନିର୍ଦ୍ଧାରିତ କରେ ସୀମିତ ସୀମାରେଖା ନାରୀ ଜୀବନର ହସର କାନ୍ଦର। ନିର୍ଦ୍ଧାରିତ କରେ ସୀମିତ ସୀମାରେଖା ନାରୀ ଜୀବନର ହସର କାନ୍ଦର। ଗୋଟେ ପଟେ ମାତୃତ୍ୱର ଚରମ ବାତ୍ସଲ୍ୟ, ଅନ୍ୟପଟେ ଅଲିଅଳି ଚୁଲୁବୁଲି ପିଲାଦିନ। ବାପଘରେ କାହାର ଝିଅ ତ କାହାର ଭଉଣୀ, ଶାଶୁଘରେ କାହାର ବୋହୂ, କାହାର ସ୍ତ୍ରୀ, ପିଲାମାନଙ୍କର ମା, ଏଇ ତ ତାର ପରିଚୟ। ହେଉ ଅବା ବାପଘରର ଝିଅ କିମ୍ବା ଶାଶୁଘରର ବୋହୂ, ବଦଳି ଯାଏନି ସିଏ, ବଦଳି ଯାଏନି ସିଏ। ବଦଳାଇ ଦିଏ ନିଜର ପରିଭାଷା, ବରଂ ବଦଳାଇ ଦିଏ ନିଜର ପରିଭାଷା ଆଉ ବଦଳାଇ ଦିଏ ନିଜର ବେଶଭୂଷା। କର୍ତ୍ତବ୍ୟର ଦାୟିତ୍ୱ ତୁଲାଉ ତୁଲାଉ ଲେଉଟି ଚାଲିଥାଏ ଜୀବନର ପୃଷ୍ଠା। କର୍ତ୍ତବ୍ୟର ଦାୟିତ୍ୱ ତୁଲାଉ ତୁଲାଉ ଲେଉଟି ଚାଲିଥାଏ ଜୀବନର ପୃଷ୍ଠା। ସଂସାର ଜଞ୍ଜାଳରେ ସ୍ନେହର ସ୍ପର୍ଶ ଦେଉ ଦେଉ କଟିଯାଏ ରାତିଦିନ। ନିଜ ଘରର ପ୍ରତିଛବିକୁ ତୁଳନା କରୁ କରୁ ସରିଯାଏ ସପନ। ସଂସାର ଜଞ୍ଜାଳରେ ସ୍ନେହର ସ୍ପର୍ଶ ଦେଉ ଦେଉ କଟିଯାଏ ରାତିଦିନ। ନିଜ ଘରର ପ୍ରତିଛବିକୁ ତୁଳନା କରୁ କରୁ ସରିଯାଏ ସପନ। ଏଇ ତ ତାର ଘର ସଂସାର। ତଥାପି କାହିଁକି ସଂଜ୍ଞାହୀନ ଲାଗେ ଏଇ ଘରର ପରିଚୟ, ଏଇ ଘରର ପରିଚୟ, ଘରର ପରିଚୟ।